କଣ ଚାଲିଛି ତୋର ଆଉ ଥରେ ବସିଲା ପଡିଯିବୁ ଡୁଡୁ ଡୁଡୁଲ ଏତେ କଣ ଦୁଷ୍ଟ କାମ ଚାଲିଛି ଏଇ ଦେଖୁ ଏଇ କଣ ଏଟା ଡୁଡୁଲ ଏଟା କଣ ଏଟା ଧୀରେ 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 ଆସ୍ତେ କାଶୁନ ଖାଏ ଖେଳିଅ ଦୋଳି ଖେଳି ଆସୁନ ଆସୁନ ଦୋଳି ଯିବା ପାଇଁ କେତେ ଲୋକ ଆମର ଅସୁବିଧା ଦୋଳି।
ଡୁଡୁଲ ଦଳ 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 ପତର ଦେଖିଛ ହଁ ବଢିଆ ହବ ଧୋତି କଣ ମୁଁ ପିନ୍ଧିବି କି ତମ ଅନେକ ଗାଇଲେ ପିନ୍ଧିବ ନା ଡୁଡୁଲୁ ଫାଷ୍ଟ ଟାଇମ୍ ପକାଇଲା ଦୋଳରେ ପଇସା ଦେ ପଇସା ଦେ ତୁ ପଇସା ଦେ ଦେ ଶହେ କେତେ ଶହେ କେତେ ଶହେ କେତେ ଇଏ ବାପା ଲୋ ପାଞ୍ଚ ଟଙ୍କା ନେଲା ଲୋ ଝିଅ କାନ ପିଲା ପାର୍କ କରିଦେଲ